ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ବାପ ଝିଅ କ'ଣ ରୋଷେଇ କରୁଛନ୍ତି, ତାହେଲେ ଫାଷ୍ଟ ଦେଖିବା। ଏଠି ଝିଅ ମାଗୁଛି ତା ବାପାକୁ ଖାଇବା ପାଇଁ। ପୁରା ବେସ୍ ଉପରେ ଉଠିଯାଇଛି ସିଏ। ଭାତ ତ ବସିଯାଇଛି। ଆଜି ହେଇଛି ଚିକେନ୍, କାହିଁକିନା ଆଜି ସଣ୍ଡେ। ସଣ୍ଡେରେ ତ ପ୍ରାୟ ସମସ୍ତଙ୍କ ଘରେ ଚିକେନ୍ ହେଉଥିବ, କିନ୍ତୁ ଆମ ଘରେ ହୁଏନି ପ୍ରାୟ ଆଇଁଷ, କାହିଁକିନା ମୁଁ ଯେହେତୁ ଖାଏନି ଆଇଁଷ, ପ୍ରାୟ ହୁଏନି। କିନ୍ତୁ ମୁଁ ଚିକେନ୍ ବହୁତ ଦିନ ହେଲା ଖାଇନି। ଯେହେତୁ ମୁଁ ଖାଇନି, ଆଜି ବାପ ଝିଅ ମୋତେ ଦେଖେଇ ଦେଖେଇ ଖାଉଛନ୍ତି ଚିକେନ୍। ମୁଁ କ'ଣ ଏଠି ଖାଲି ତାଙ୍କ ଭିଡ଼ିଓ ହିଁ କରୁଛି। ଯାହା ହଉ, ତାଙ୍କର ତ ଖାଇବେ, ମୁଁ କ'ଣ କରିବି? ମୋର କହିକି ବି କ'ଣ ହେବ? ତାଙ୍କ ପେଟ ତ ଖାଇବେ, ସେମାନଙ୍କ ପେଟ ପୁରିବ, ମୋର କ'ଣ ହେବ? ସୋ ଯାହା ବି ହଉ, ମୁଁ ଖାଇଥିଲି ଅଟା ପିଠା, ପିଆଜ ଦେଇ ଖାଇଥିଲି, କାହିଁକିନା ମୁଁ ଆଇଁଷ ଖାଉନାହିଁ, ଛାଡ଼ି ଦେଇଛି ବହୁତ ଦିନ ହେଲାଣି। ଆଇଁଷ ଖାଉଛି କିନ୍ତୁ ଏତେ ନୁହେଁ। ମୁଁ ଆଗରୁ ବହୁତ ଆଇଁଷ ଖାଏ। ଯାହା ବି ହଉ, ବାପ ଝିଅଙ୍କର ରୋଷେଇ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ବାଏ, ଜୟ ଜଗନ୍ନାଥ।